Hello student, welcome to Rashmi Education. ଚାଲ ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପାଠ 13 ଜୀବନସ୍ୟ ରହସ୍ୟମ ବିଷୟରେ ପଢ଼ିବା। ଦେଖ, ମୁଁ ରିଡ଼ିଂ କରିବା ସହିତ ହିଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। କଶ୍ଚନ ଆମ୍ରବୃକ୍ଷ, ଗୋଟିଏ କୌଣସି ଗୋଟିଏ ଆମ୍ବ ଗଛ। ତସ୍ୟ ବୃକ୍ଷସ୍ୟ ଶାଖାୟାମ୍ ଏକಂ ସୂତ୍ରମ୍ ଲମ୍ବମାନମ୍ ଅସିତ୍। ସେଇ ଗଛର ଡାଳରେ ଗୋଟିଏ ସୂତା ଲମ୍ବିଥିଲା। ତସ୍ମିନ୍ ସୂତ୍ରେ ଏକଃ କୋକିଳଃ ବଦ୍ଧଃ। ସେଇ ସୂତାରେ ଗୋଟିଏ କୋଇଲି ବନ୍ଧା ହୋଇଥିଲା। ବହୁ ଯତ୍ନେନ ଅପି ତସ୍ମାତ୍ ସହ ମୁକ୍ତଃ ନ ଅଭବତ୍। ବହୁ ଯତ୍ନ କଲେ ମଧ୍ୟ ସେ ସେଥିରୁ ଫିଟି ପାରୁନଥିଲା। ସୂତ୍ରେଣ ବନ୍ଧମ୍ ତମ୍ କୋକିଳମ୍ କେଚନ କାକଃ ଅପଶ୍ୟନ୍। ସୂତା ଦ୍ୱାରା ବନ୍ଦୀ ହୋଇଥିବା କୋଇଲିକୁ କେତେକ କାଉ ଦେଖୁଥିଲେ। ତେ କୋକିଳମ୍ ବିନାଶୟିତୁମ୍ ତତ୍ପରାଃ ଅଭବନ୍। ସେ କୋଇଲିକୁ ମାରିବାକୁ ତତ୍ପର ହେଲେ। କ୍ରମେଣ କାକାଃ ତସ୍ୟ ସମୀପମ୍ ଆଗଛନ୍। ଧୀରେ ଧୀରେ କାଉମାନେ ତା ପାଖକୁ ଆସିଲେ। ଚଞ୍ଚୁ ଦ୍ୱାରା କୋକିଳମ୍ ଅପୀଡ଼ୟନ୍। ଥଣ୍ଟରେ କୋଇଲିକୁ କଷ୍ଟ ଦେଲେ। କାକାନାମ୍ ପୀଡ଼ୟା ସହ କ୍ଷତାକ୍ତଃ ଅଭବତ୍। କାଉମାନଙ୍କ କଷ୍ଟରେ ସେ ଖଣ୍ଡିଆ ଖାବରା ହେଲା। ସୂତ୍ରବନ୍ଧନେନ ସହ ଦୁଃଖିତଃ ଅସିତ୍। ସୂତା ବାନ୍ଧି ହୋଇଥିବାରୁ ସେ ଦୁଃଖିତ ହେଲା ବା ଦୁଃଖିତ ଥିଲା। ତନ୍ମଧ୍ୟେ କାକାନାମ୍ ପୀଡ଼ା ଅଧିକମ୍ ଦୁଃଖମ୍ ଅଦଦାତ୍। ତା ଭିତରେ କାଉମାନଙ୍କର ପୀଡ଼ା ଅଧିକ ଦୁଃଖ ଦେଲା। ତସ୍ମିନ୍ ଏବ କାଳେ ଏକଃ ବିଶାଳଃ କାକଃ ତତ୍ର ଆଗଚ୍ଛତ୍। ଠିକ୍ ସେଇ ସମୟରେ ହିଁ ଗୋଟିଏ ବଡ଼ କାଉ ସେଠାକୁ ଆସିଲା। ସହ କୋକିଳସ୍ୟ ଉପରି ଆକ୍ରମଣମ୍ ଅକରୋତ୍। ସେ କୋଇଲି ଉପରେ ଆକ୍ରମଣ କଲା। ଅୟମ୍ କାକଃ କାଳରୂପଃ ଅସିତ୍। ଏହି କାଉ ଯମ ସଦୃଶ ଥିଲା। ସ୍ୱଜୀବନସ୍ୟ ରକ୍ଷଣେ ଅସମର୍ଥଃ କୋକିଳଃ ଅହଂ ନ୍ୟୁନମ୍ ମୃତ୍ୟୁମ୍ ପ୍ରାପ୍ସ୍ୟାମି ଇତି ଚିନ୍ତୟତ୍। ନିଜ ଜୀବନ ରକ୍ଷାରେ ଅକ୍ଷମ କୋଇଲି ମୁଁ ନିଶ୍ଚିତ ମରିବି ବୋଲି ଚିନ୍ତା କଲା। ଏତତ୍ ସର୍ବଂ ତସ୍ୟ ବୃକ୍ଷସ୍ୟ ଅଧଃ ସ୍ଥିତଃ ଏକଃ ସଜ୍ଜନଃ ଅପଶ୍ୟତ୍। ଏହିସବୁ ଘଟଣା ଗଛ ତଳେ ରହି ଜଣେ ସଜ୍ଜନ ଦେଖୁଥିଲା। ସହ ମନସି ଏବଂ ଚିନ୍ତିତବାନ୍ ଯତ କୋକିଳଃ ନ୍ୟୁନମ୍ ମରିବତି ଇତି। ସେ ମନେ ମନେ ଏହିପରି ଚିନ୍ତା କଲା ଯେ କୋଇଲି ନିଶ୍ଚିତ ମରିବ। ଭୋ ଭଗବାନ, ଭବାନ୍ ନିଷ୍କରୁଣଃ ଭବତି। ହେ ଭଗବାନ, ଆପଣ ନିର୍ଦ୍ଦୟ ଅଟନ୍ତି। ନିଷ୍ପାପମ୍ କୋକିଳ କିମର୍ଥମ୍ ନ ରକ୍ଷତି? ନିଷ୍ପାପ କୋଇଲିକୁ କାହିଁକି ରକ୍ଷା କରୁନାହାନ୍ତି? ତସ୍ମିନ୍ ଏବ କାଳେ କାକସ୍ୟ କୋକିଳସ୍ୟ ଚ ଭାରମ୍ ଅସହମାନମ୍ ତତ୍ର ସୂତମ୍ ଛିନ୍ନମ୍ ଅଭବତ୍। ଠିକ୍ ସେହି ସମୟରେ ହିଁ କାଉ ଓ କୋଇଲିର ଭାର ସହି ନପାରିକି ସେଇ ସୂତାଟା ଛିଣ୍ଡିଗଲା। ସୂତ୍ରବନ୍ଧନାତ୍ ମୁକ୍ତଃ କୋକିଳଃ ଶୀଘ୍ରମ୍ ଉଡ଼ଇ ଦୂରମ୍ ଅଗଚ୍ଛତ୍। ସୂତ୍ରବନ୍ଧନରୁ ମୁକ୍ତ ହୋଇ କୋଇଲି ଶୀଘ୍ର ଉଡ଼ିଯାଇ ଦୂରକୁ ଚାଲିଗଲା। ତଦା ସହ ସଜ୍ଜନଃ ସାନନ୍ଦମ୍ ଅବଦତ୍ ସାଧୁ ଭଗବାନ। ସେହି ସମୟରେ ସଜ୍ଜନ ଆନନ୍ଦର ସହିତ କହିଲେ, ଧନ୍ୟବାଦ ଭଗବାନ। ହେଲା, ସେ ସଜ୍ଜନ ଲୋକଟି ଠାକୁରଙ୍କୁ ଧନ୍ୟବାଦ ଜଣାଇଲେ। ମୃତ୍ୟୁରୂପେଣ ଆଗତଃ କାକଃ କୋକିଳସ୍ୟ ମୋକ୍ଷାୟ ଅଭବତ୍, ମୋଚନାୟ ଅଭବତ୍। ଅର୍ଥାତ୍ ମୃତ୍ୟୁ ରୂପରେ ଆସିଥିବା କାଉ କୋଇଲିର ମୋକ୍ଷର କାରଣ ଥିଲା। ଧନ୍ୟଃ ଭବତଃ ମାୟା, ଧନ୍ୟ ଆପଣଙ୍କର ଦୟା। ତାହେଲେ ଏଠି ଦେଇଛି କଶ୍ଚନ ସୂତ୍ରମ, ଏସବୁ ଦେଇଛି, ତାର ଅର୍ଥ ଆମେ ଜାଣିବା। ଦେଖ, ତାହେଲେ ଦେଇଛି କଶ୍ଚନ ଅର୍ଥ କୌଣସି ଏକ, ସୂତ୍ରମ ମାନେ ସୂତା, ବଦ୍ଧଃ ଅର୍ଥ ବନ୍ଧା ହୋଇଥିବା, ମୁକ୍ତଃ ମାନେ ମୁକ୍ତ, ତତ୍ପରାହା ବା ବ୍ୟସ୍ତ, କ୍ଷତାକ୍ତଃ ମାନେ କ୍ଷତ ବିକ୍ଷତ, ସଜ୍ଜନଃ ମାନେ ଭଦ୍ରଲୋକ ବା ଭଲ ଲୋକ, ନୂନମ୍ ନିଶ୍ଚିତ, ଛିନ୍ନମ୍ ଛିଡ଼ିଗଲା, ମାୟା ମାନେ ମାୟା। ଦେଖ, କର୍ତ୍ତୃପଦାନି ଆମ୍ର ବୃକ୍ଷ ଯଥା ଆମ୍ବ ଗଛ, ସୂତ୍ରମ୍ ମାନେ ସୂତା, କୋକିଳଃ କୋଇଲି, କାକାହ କାଉମାନେ, ସଜ୍ଜନଃ ମାନେ ଭଦ୍ରଲୋକ ବା ଭଲ ଲୋକ। କ୍ରିୟାପଦାନି ଦେଖ, ଅପଶ୍ୟନ୍ ମାନେ ଦେଖିଲେ, ଅଭବନ୍ ମାନେ ହେଲେ, ଅପୀଡ଼ୟନ୍ ଅର୍ଥ କଷ୍ଟ ଦେଲେ। ଅଦଦାତ ମାନେ ଦେଲେ। ଅଚିନ୍ତୟତ ମାନେ ଚିନ୍ତା କଲେ। ଏବେ ଦେଖ, ଏପଟେ ମଧ୍ୟ ଦେଇଦେଇଛି ସମୀପମ୍ ମାନେ ନିକଟରେ। ବିଶାଳଃ କାକଃ ମାନେ, ବିଶାଳ କାକ ମାନେ ବୃହତ ବଡ଼ ଡାମରା କାଉ ଯେଉଁ ହେଲା, ଡାମରା କାଉ ଇତି ଭାଷା ଦେଇଦେଇଛି ଏଠି ହେଲା। ତାପରେ କାଳ ରୂପଃ ମାନେ ମୃତ୍ୟୁ ରୂପୀ। ତାପରେ ଗୋଟେ ଦେଇଛି ମୃତ୍ୟୁ ରୂପୀ ଦେଇଦେଇଛି। ତାପରେ ଗୋଟେ ଦେଇଦେଇଛି ଲମ୍ବାନମ୍ ଅର୍ଥ ଲମ୍ବି ଯାଇଥିବା ହେଲା। ଅଧଃ ମାନେ ତଳେ ଦେଇଦେଇଛି। ମନସି, ମନସ୍ୟ ତ ମନ ମଧ୍ୟରେ ବା ମନରେ। ହୃଦୟେ, ହୃଦୟ ତ ହୃଦୟ ଜାଣିଥିବ। ନିଷ୍କାପମ୍ ମାନେ ପାପ ରହିତ ମାନେ ପାପ ଶୂନ୍ୟ। ଉଡ଼ିୟ ମାନେ ଉଡ଼ିବା ହେଲା। ତାପରେ ଗୋଟେ ଦେଇଛି ଅସହମାନମ୍ ମାନେ ସହି ପାରୁନଥିବା। ଏବଂ ଗୋଟେ ଦେଇଛି ନିଷ୍କରଣ ଅର୍ଥାତ୍ ନିର୍ଦ୍ଦୟ, କରୁଣ ରହିତ ଯେଉଁ ନିର୍ଦ୍ଦୟ। ବୁଝିପାରିଲ? ଏହାର ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ କ୍ଲାସ୍ରେ ହିଁ ଡିସ୍କସନ୍ କରିବା। Thank you.